राम जन्मभूमि को तो समस्ते आपण माने आसुथिबे एवं अयोध्यार परिदर्शन परिक्रमा करिबा सहित रामलालांको दर्शन करथिबे किंतु आपण अयोध्या आसिले एक कथा निहाती जानिबा दरकार जे राम जन्मभूमि सहित राम यज्ञभूमि मध्य गोटे जगार अछि एवं सेही जगार दृश्य आमे आपणको देखैबु एवं एठाकार इतिहास कोन रहिछि अतीत कोन कुहे एवं पौराणिक गाथा एठे कोन रहिछि एठे लोकंकर भिड़ मध्य काहेकि बेसी बढ़े ता उपर मध्य आपणको जणाइबु ये होछि राम यज्ञभूमि जोठी महाराज दशरथ ଙ୍କର ପୁତ୍ର ପ୍ରାପ୍ତି ନିମନ୍ତେ ଏଇଠି ଯଜ୍ଞ କରିଥିଲେ ବୋଲି ଏଇଠି ଆସ୍ଥା ଅଛି ବିଶ୍ୱାସ ଅଛି ଏବଂ ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ ଲୋକ ଏଇଠି ପରିକ୍ରମା କରୁଛନ୍ତି ଏବଂ ଯେଉଁ ଦଶରଥଙ୍କର ଚାରି ପୁତ୍ର ଜନ୍ମ ନେଇଥିଲେ ଏଇଠୁ ହିଁ ଯଜ୍ଞ କରିଥିଲେ ମହାରାଜ ଦଶରଥ ଏବଂ ତାପରେ ପରେ ହିଁ ରାମ ଜନ୍ମଗ୍ରହଣ କରିଥିଲେ ଏବଂ ତାପରେ ପରେ ଭରତଙ୍କ କଥା କୁହନ୍ତୁ ଲକ୍ଷ୍ମଣ କଥା କୁହନ୍ତୁ ଶତ୍ରୁଘ୍ନ କଥା କୁହନ୍ତୁ ସମସ୍ତେ ଜନ୍ମ ନେଇଥିଲେ ଏବଂ ଚାରି ପୁତ୍ର ପ୍ରାପ୍ତି କରିଥିଲେ ବିଶ୍ୱାସ ଅଛି ଆସ୍ଥା ଅଛି ଯେ ଏଇଠି ହିଁ ଯଜ୍ଞଭୂମି ହେଇଥିଲା ଏବଂ ବଡ଼ କଥା ହେଉଛି ଯେ ସମସ୍ତେ ଯେତେବେଳେ ଏଇଠି ହିଁ ଅଗସ୍ତିଙ୍କ କଥା କୁହନ୍ତୁ ମୁନି ଋଷି ମହନ୍ତଙ୍କ କଥା କୁହନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ଇଏ ମୁନି ଋଷିଙ୍କ ଗହଣରେ ମହାରାଜ ଦଶରଥ ଅଛନ୍ତି ଯଜ୍ଞଭୂମିରେ ଯଜ୍ଞ କରୁଛନ୍ତି ଏବଂ ତାପରେ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ହେଇଛି ଇଏ ଏଠିକାର ଆସ୍ଥା ରହିଛି ବୋଲି କୁହାଯାଏ କିଛି ପ୍ରତିକ୍ରିୟା ନେବା ମଧ୍ୟ ଯେଉଁମାନେ ଆସିଥିଲେ ଲୋକମାନେ ଏଇଠି କ'ଣ ବୁଝିଲେ ଏବଂ ଏଇଠିକାର ଯିଏ ପୂଜାରୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ଏଠିକାର ଆସ୍ଥା ରହିଛି କେମିତି ଲୋକମାନେ ଏଠିକି ଆଜି ପର୍ଯ୍ୟନ୍ତ ଆସନ୍ତି ମହାରାଜ ଜୀ ୟହାଁ ପେ ମାନନା ହେ କି ୟହାଁ ପେ ରାମ ଜନ୍ମଭୂମି ୱହାଁ ପର ହୁଆ ଥା ଔର ୟହାଁ ପେ ଯଜ୍ଞଭୂମି ହୁଆ ଥା କ୍ୟା ମାନନା ହେ ୟହାଁ ପେ କ୍ୟା ଆସ୍ଥା ହେ ଲୋଗୋ କେ ୟହାଁ ପର ୟହାଁ ରାଜା ଦଶରଥ ମହାରାଜ ଯଜ୍ଞ କିଏ ଥେ ରାମ କେ ଜନ୍ମ କେ ଲିଏ ଚାର ପୁତ୍ର ପାଏ ଥେ ୟହାଁ ଯଜ୍ଞ ହୁଆ ଥା ତୋ ରାମ କା ଜନ୍ମ ହୁଆ ଥା ଓ ଜନ୍ମଭୂମି ଏ ଯଜ୍ଞଭୂମି ହେ यहाँ पर कैसे यज्ञ भूमि हुआ था क्या आस्था है यहाँ पर लोगों का ऋषि महाराज जब कराए थे पुत्र पाने के लिए चार पुत्र पाए थे राम लक्ष्मण भरत शत्रुघ्न जदि आपण को आम वीडियो टी भल लगला तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।